ଓଡ଼ିଶାର କୃଷକ ଭାଇମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବହୁତ ବଢ଼ିଆ ଯୋଜନାଟେ ରହିଛି। ଆପଣମାନେ ସେଇ ଯୋଜନା ବିଷୟରେ ବୁଝିଗଲେ, ଜାଣିଗଲେ ଆପଣମାନେ ସେଇ ଯୋଜନାରୁ ଅନେକ ସାରା ଲାଭ ମଧ୍ୟ ପାଇପାରିବେ। ଲାଭ କହିବାକୁ ଗଲେ ଆପଣଙ୍କ ପିଲାମାନେ ଉଚ୍ଚ ଶିକ୍ଷା ପାଇବା ସହିତ କୌଣସି ଜାଗାରେ ନିଯୁକ୍ତି ମଧ୍ୟ ହେଇପାରିବେ। ସରକାର ଆପଣଙ୍କ ପିଲାମାନଙ୍କ ପାଇଁ ଆଣିଛନ୍ତି ଏକ ନୂଆ ଯୋଜନା, ଯାହା ଆପଣଙ୍କୁ ଏହି ଯୋଜନାଟି ସାହାଯ୍ୟ କରିବ। ଆପଣଙ୍କ ପିଲାମାନଙ୍କ ପାଠପଢ଼ା କ୍ଷେତ୍ରରେ ଏହି ଯୋଜନାଟି ଆପଣମାନଙ୍କୁ ସାହାଯ୍ୟ ସହଯୋଗ କରିବ। ସାହାଯ୍ୟ ସହଯୋଗ କହିଲେ ଯେ ଆପଣମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବ। ତ କ'ଣ ରହିଛି ଏହି ଯୋଜନା? ଏହି ଯୋଜନାଟି ରହିଛି କୃଷି ବିଦ୍ୟାନିଧି ଯୋଜନା। ଏହି ଯୋଜନାର ଯୋଗ୍ୟତା କ'ଣ ରହିଛି, କେଉଁମାନେ ଏହି ଯୋଜନାରେ ଆବେଦନ କରିପାରିବେ, କେଉଁ କେଉଁ କୃଷିମାନେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ, କେଉଁ କୃଷି ପିଲାମାନେ ଏହି ଯୋଜନାରୁ ଲାଭ ପାଇ ଉଚ୍ଚଶିକ୍ଷିତ ହୋଇପାରିବେ, ଏହି ଯୋଜନାରେ ଆପଣମାନେ ଆବେଦନ କେମିତି କରିବେ, କେତେ ଟଙ୍କା କେଉଁ ପାଠରେ ଆପଣମାନଙ୍କୁ ମିଳୁଛି, ଯାହାର ଡିଟେଲ୍ସ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ଜାଣିପାରିବେ, ବୁଝିପାରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖିବି, ଚ୍ୟାନେଲରେ ଯଦି ନୂଆ କରି ଆପଣ ଭିଡ଼ିଓଟି ଦେଖୁଥାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଓଡ଼ିଶା ରାଜ୍ୟର ନବନିର୍ବାଚିତ ବିଜେପି ସରକାର ଗଠନ କରିବା ପୂର୍ବରୁ ରାଜ୍ୟବାସୀଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଥିଲେ। ସରକାର ଗଠନ ପରେ ସେହି ସମସ୍ତ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ କାମ କରାଯାଉଛି। ସମ୍ପ୍ରତି ରାଜ୍ୟ ସରକାର କୃଷି ବିଦ୍ୟାନିଧି ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହି ଯୋଜନା ଅଧୀନରେ ରାଜ୍ୟର କୃଷକମାନଙ୍କ ପିଲାମାନଙ୍କୁ ଉଚ୍ଚ ଶିକ୍ଷା ପାଇଁ ଛାତ୍ରବୃତ୍ତି ପ୍ରଦାନ କରାଯିବ। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାଜ୍ୟର ପିଲାମାନେ ଉଚ୍ଚ ଶିକ୍ଷା ପାଇବାରେ ସମ୍ମୁଖୀନ ହେଉଥିବା ଆର୍ଥିକ ଅସୁବିଧାକୁ ଦୂର କରିବ। କୃଷି ବିଦ୍ୟାନିଧି ଯୋଜନାର ଲାଭ କେବଳ ସେଇ ଚାଷୀଙ୍କ ପିଲାମାନଙ୍କୁ ଦିଆଯିବ, ଯେଉଁମାନେ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ସିଏମ୍ କିଷାନ ଯୋଜନାର ହିତାଧିକାରୀ। ଏହି ଯୋଜନା ଅଧୀନରେ ପ୍ରଦାନ କରାଯାଉଥିବା ସୁବିଧା କାଳିଆ ଛାତ୍ରବୃତ୍ତି ଆକାରରେ ଉପଲବ୍ଧ, ଯାହା ପୂର୍ବ ରାଜ୍ୟ ସରକାରଙ୍କ ଏକ ଯୋଜନା ଥିଲା। ବର୍ତ୍ତମାନ ଏହି ଯୋଜନାର ନାମ ପରିବର୍ତ୍ତନ ହୋଇ କୃଷି ବିଦ୍ୟାନିଧି ଯୋଜନା ନାମରେ ମଧ୍ୟ ଜଣାଶୁଣା। ରାଜ୍ୟର ସରକାରୀ, ବେସରକାରୀ ଏବଂ ପ୍ରମୁଖ ଶିକ୍ଷାନୁଷ୍ଠାନରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଏହି ଯୋଜନାରେ ଆବେଦନ କରିପାରିବେ। କୃଷି ବିଦ୍ୟାନିଧି ଯୋଜନା ଅଧୀନରେ ମେଡ଼ିକାଲ, ଇଞ୍ଜିନିୟରିଂ, କୃଷି ଏବଂ ଆନୁଷାଙ୍ଗିକ, ନର୍ସିଂ, ଡିପ୍ଲୋମା ଏବଂ ଆଇଆଇଟିର ବିଭିନ୍ନ ବାଣିଜ୍ୟ ସମେତ ବୃତ୍ତିଗତ ବୈଷୟିକ ପାଠ୍ୟକ୍ରମ ପାଇଁ ଛାତ୍ରବୃତ୍ତି ପ୍ରଦାନ କରାଯିବ। ଏହି ଯୋଜନା ଅନୁଯାୟୀ ସ୍କଲାରସିପ୍ର ଲାଭ କେବଳ ସେହି ଛାତ୍ରଛାତ୍ରୀମାନଙ୍କୁ ମିଳିବ, ଯେଉଁମାନେ ସେମାନଙ୍କର ଯୋଗ୍ୟତା ଆଧାରରେ ସରକାରୀ ଏବଂ ବେସରକାରୀ ପ୍ରତିଷ୍ଠାନରେ ପ୍ରବେଶ କରିଛନ୍ତି। ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଠାରୁ ଅନ୍ୟାନ୍ୟ ଛାତ୍ରବୃତ୍ତି ପାଉଥିବା ଛାତ୍ରଛାତ୍ରୀମାନେ ଏଥିପାଇଁ ଯୋଗ୍ୟ ହେବେ ନାହିଁ। ତଥାପି ଏହି ଛାତ୍ରଛାତ୍ରୀମାନେ ସେହି ଛାତ୍ରବୃତ୍ତି ଛାଡ଼ି କୃଷି ବିଦ୍ୟାନିଧି ଯୋଜନା ପାଇଁ ଆବେଦନ କରିପାରିବେ। ବିଭାଗ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶାବଳୀରେ ଯୋଜନା ଅଧୀନରେ ଛାତ୍ରବୃତ୍ତି ପାଇବା ପାଇଁ ପାଠ୍ୟକ୍ରମ ଗୁଡ଼ିକର ତାଲିକା ମଧ୍ୟ ପ୍ରବେଶ କରାଯାଇଛି। ସରକାରୀ ଶିକ୍ଷାନୁଷ୍ଠାନରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ଫି, ବାର୍ଷିକ ଫି, ଏକକାଳୀନ ଫି, ହଷ୍ଟେଲ ଫି ଏବଂ ଛାତ୍ରଛାତ୍ରୀଙ୍କ ଦ୍ୱାରା ଜମା କରାଯାଇଥିବା ଅନ୍ୟାନ୍ୟ ଅଣଫେରସ୍ତ ଯୋଗ୍ୟ ଫି ପାଇଁ ସ୍କଲାରସିପ୍ ମିଳିବ। ପ୍ରବେଶ ସମୟରେ ଦିଆଯାଇଥିବା ସତର୍କତା ଟଙ୍କା ଏବଂ ଫେରସ୍ତ ଯୋଗ୍ୟ ନୁହଁ। ଏହି ରାଶି ଛାତ୍ରବୃତ୍ତିରେ ଅନ୍ତର୍ଭୁକ୍ତ ହେବ ନାହିଁ। ଏହି ଯୋଜନା ଅନୁଯାୟୀ ଦେଶର ପ୍ରମୁଖ ପ୍ରତିଷ୍ଠାନ ଯେପରିକି ଆପଣମାନଙ୍କର ନିଟ୍, ଆଇଆଇଟି, ଏଆଇଆଇଏମ୍ସ, ଆଇକ୍ୟାର୍, ରାଜ୍ୟରେ କିମ୍ବା ରାଜ୍ୟ ବାହାରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କୁ ସର୍ବାଧିକ 1 ଲକ୍ଷ ଟଙ୍କା କିମ୍ବା ପ୍ରତିଷ୍ଠାନ ଦ୍ୱାରା ନିର୍ଦ୍ଦେଶିତ ପରିମାଣ, ଯେଉଁଠି ସର୍ବନିମ୍ନ ସ୍କଲାରସିପ୍ ଦିଆଯିବ। ଏହି ଯୋଜନା ଅନୁଯାୟୀ 10 ମାସ ପାଇଁ ଛାତ୍ରଛାତ୍ରୀମାନଙ୍କୁ ହଷ୍ଟେଲ ମେସ୍ ଫି ଫେରସ୍ତ କରାଯିବ, ଯେଉଁଥିରେ UG, PG, PhD ଏବଂ ପ୍ରିମିୟର ଇନଷ୍ଟିଚ୍ୟୁଟ୍ ଛାତ୍ରଛାତ୍ରୀମାନେ 1200 ଟଙ୍କା ଏବଂ ଡିପ୍ଲୋମା, ITI, polytechnic ଛାତ୍ରମାନେ 1000 ଟଙ୍କା ପାଇବେ। କୃଷି ବିଦ୍ୟାନିଧି ଯୋଜନା ଅଧୀନରେ ଦିଆଯାଇଥିବା ଛାତ୍ରବୃତ୍ତି ରାଶି ସମସ୍ତ ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଗ୍ରହଣ କରାଯିବ। ଛାତ୍ରବୃତ୍ତିର ଲାଭ ପାଇବା ପାଇଁ ଛାତ୍ରଛାତ୍ରୀଙ୍କୁ କୃଷି ବିଦ୍ୟାନିଧି ଯୋଜନାରେ ଆବେଦନର ଆବଶ୍ୟକତା ରହିଛି। ଏହି ଯୋଜନା ପାଇଁ ଆବେଦନ ଫର୍ମ ବର୍ଷକୁ ଦୁଇଥର ଗ୍ରହଣ କରାଯିବ, ପ୍ରଥମେ ଜୁଲାଇ କିମ୍ବା ଅଗଷ୍ଟ ମାସରେ ଏବଂ ଦ୍ୱିତୀୟ ଥର ନଭେମ୍ବର କିମ୍ବା ଡିସେମ୍ବର ମାସରେ। ଯୋଜନା ନିର୍ଦ୍ଦେଶାବଳୀରେ ତାଲିକାଭୁକ୍ତ କୋର୍ସ ଫି ଅନୁଯାୟୀ ଘରୋଇ ଏବଂ ସ୍ୱୟଂ ଆର୍ଥିକ ପାଠ୍ୟକ୍ରମ ପାଇଁ ସ୍କଲାରସିପ୍। କୃଷି ବିଦ୍ୟାନିଧି ଯୋଜନାର ନିର୍ଦ୍ଦେଶାବଳୀରୁ ଛାତ୍ରଛାତ୍ରୀମାନେ ଏହି ଭିଡ଼ିଓରୁ ସମସ୍ତ ସୂଚନା ବିସ୍ତୃତ ଭାବରେ ଜାଣିବାକୁ ପାଇବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଏହି ଯୋଜନାର ଡିଟେଲ୍ସ ଆପଣମାନେ ଜାଣିବାକୁ ପାଇବେ। ଆସନ୍ତୁ ଜାଣିବା ଯୋଜନା ଅଧୀନରେ ହିତାଧିକାରୀଙ୍କୁ ମିଳୁଥିବା ସୁବିଧା ଗୁଡ଼ିକ ବିଷୟରେ। କୃଷି ବିଦ୍ୟାନିଧି ଯୋଜନା ଅଧୀନରେ ରାଜ୍ୟ ସରକାରଙ୍କ ଦ୍ୱାରା ହିତାଧିକାରୀ ଛାତ୍ରଛାତ୍ରୀମାନଙ୍କୁ ଏହି ସୁବିଧା ଗୁଡ଼ିକ ପ୍ରଦାନ କରାଯିବ। ସମସ୍ତ ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ପାଇଁ ବୃତ୍ତି, ତାପରେ ଆପଣମାନଙ୍କର ପାଠ୍ୟକ୍ରମ ଶୁଳ୍କ ଅନୁସାରେ ଛାତ୍ରବୃତ୍ତି ପ୍ରଦାନ କରାଯିବ। ତାପରେ ଆପଣମାନଙ୍କର ଏହି ଛାତ୍ରବୃତ୍ତି ସ୍ନାତକ, ସ୍ନାତକୋତ୍ତର, PhD, diploma, ITI ଏବଂ ପଲିଟେକ୍ନିକ୍ ପାଠ୍ୟକ୍ରମ ପାଇଁ ପ୍ରଦାନ କରାଯିବ। ତାପରେ ସୁବିଧାଟି ଆପଣମାନଙ୍କର ରହିଛି, ସରକାରୀ ଏବଂ ବେସରକାରୀ ଉଭୟ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରାଯିବ। ତାପରେ ଏହି ସ୍କଲାରସିପ୍ ଟ୍ୟୁସନ୍ ଫି, ବାର୍ଷିକ ଫି, ଏକକାଳୀନ ଫି, ହଷ୍ଟେଲ ମେସ୍ ଫି ଅନ୍ତର୍ଭୁକ୍ତ କରେ। ତାପରେ ଆପଣମାନଙ୍କର ସ୍ନାତକ, ସ୍ନାତକୋତ୍ତର, PhD ଛାତ୍ରଛାତ୍ରୀମାନଙ୍କୁ 1200 ଟଙ୍କା ଏବଂ ଡିପ୍ଲୋମା, ITI ଏବଂ ପଲିଟେକ୍ନିକ୍ ଛାତ୍ରଛାତ୍ରୀଙ୍କୁ ହଷ୍ଟେଲ ମେସ୍ ଫି ଭାବରେ 1000 ଟଙ୍କା ପ୍ରଦାନ କରାଯିବ। ତାପରେ 10 ମାସ ପାଇଁ ଛାତ୍ରଛାତ୍ରୀମାନଙ୍କୁ ହଷ୍ଟେଲ ମେସ୍ ଫି ଫେରସ୍ତ କରାଯିବ। ଆସନ୍ତୁ ଜାଣିବା କୃଷି ବିଦ୍ୟାନିଧି ଯୋଜନା ପାଇଁ ଯୋଗ୍ୟତା ମାନଦଣ୍ଡ ଗୁଡ଼ିକ କ'ଣ ସବୁ ରହିଛି। କୃଷି ବିଦ୍ୟାନିଧି ଯୋଜନାର ଲାଭ କେବଳ ସେଇ ଛାତ୍ରଛାତ୍ରୀମାନଙ୍କୁ ଦିଆଯିବ ଯେଉଁମାନେ ଯୋଜନା ଦ୍ୱାରା ନିର୍ଦ୍ଦେଶିତ ଯୋଗ୍ୟତା ମାନଦଣ୍ଡ ପୂରଣ କରିବେ। 1ରେ ଏହି ସୁବିଧା କେବଳ ସ୍ଥାନୀୟ ପିଲାମାନଙ୍କ ପାଇଁ ସୀମିତ। 2 ନମ୍ବରରେ କେବଳ କ୍ଷୁଦ୍ର ଏବଂ ନାମମାତ୍ରା ଚାଷୀଙ୍କ ପିଲାମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। 3 ନମ୍ବରରେ ଆବେଦନକାରୀମାନେ CM କିଷାନ ଯୋଜନା ହିତାଧିକାରୀଙ୍କ ସନ୍ତାନ ହୋଇଥିବା ଆବଶ୍ୟକ। 4 ନମ୍ବରରେ ଆବେଦନକାରୀଙ୍କୁ ତାଙ୍କର ଯୋଗ୍ୟତା ଆଧାରରେ ସରକାରୀ କିମ୍ବା ବେସରକାରୀ ଶିକ୍ଷାନୁଷ୍ଠାନରେ ପ୍ରବେଶ ମିଳିଥିବା ଆବଶ୍ୟକ। 5 ନମ୍ବରରେ ଅନ୍ୟ ଛାତ୍ରବୃତ୍ତି ପାଉଥିବା ଛାତ୍ରମାନେ କେବଳ ଏହା ପାଇଁ ଯୋଗ୍ୟ ହେବେ ଯଦି ସେମାନେ ସେହି ଛାତ୍ରବୃତ୍ତି ପରିତ୍ୟାଗ ନ କରନ୍ତି। 5 ନମ୍ବରରେ ଆବେଦନକାରୀଙ୍କୁ କେବଳ ଗୋଟିଏ ବୃତ୍ତିଗତ ପାଠ୍ୟକ୍ରମ ପାଇଁ ଯୋଜନାର ଲାଭ ଦିଆଯିବ। 6 ନମ୍ବରରେ ଜଣେ ଛାତ୍ର ଗୋଟିଏରୁ ଅଧିକ ପାଠ୍ୟକ୍ରମ ପାଇଁ ଏହି ଯୋଜନାରୁ ଲାଭ ଉଠାଇ ପାରିବେ ନାହିଁ। 7 ନମ୍ବରରେ ଛାତ୍ରଙ୍କର ନିଜସ୍ୱ ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ। ଆସନ୍ତୁ ଜାଣିବା ଏହି ଯୋଜନାରୁ ଲାଭ ପାଇବା ପାଇଁ ଆବଶ୍ୟକତା ଡକୁମେଣ୍ଟସ୍ ଗୁଡ଼ିକ କ'ଣ ରହିଛି। ଓଡ଼ିଶା କୃଷି ବିଦ୍ୟାନିଧି ଯୋଜନାରେ ଆବେଦନ କରିବା ସମୟରେ ସମସ୍ତ ଆବେଦନକାରୀଙ୍କୁ ସେମାନଙ୍କର ଏହି ଡକୁମେଣ୍ଟସ୍ ଗୁଡ଼ିକୁ ଦାଖଲ କରିବା ପାଇଁ ପଡ଼ିବ। 1ରେ ଆପଣମାନଙ୍କର ଆଧାର କାର୍ଡ଼, 2ରେ ସ୍ଥାୟୀ ବାସସ୍ଥାନ ପ୍ରମାଣପତ୍ର, 3ରେ ଆୟ ପ୍ରମାଣପତ୍ର, 4ରେ ଜାତି ପ୍ରମାଣପତ୍ର, 5ରେ ବ୍ୟାଙ୍କ ପାସବୁକ୍, 6ରେ ରାସନ କାର୍ଡ଼, 7ରେ ପିତାମାତା କିମ୍ବା ଅଭିଭାବକଙ୍କ ପରିଚୟପତ୍ର, 8ରେ ଦଶମ ଶ୍ରେଣୀର ମାର୍କସିଟ୍, 9ରେ ଶେଷ ପାସ୍ କରିଥିବା ପରୀକ୍ଷାର ମାର୍କସିଟ୍, 10ରେ ସ୍ୱୟଂ ଘୋଷଣା ଫର୍ମ ଅର୍ଥାତ୍ EBC ଏବଂ ସାଧାରଣ ବର୍ଗ ପାଇଁ। ଆପଣମାନେ କେଉଁ କୋର୍ସରେ କେତେ ଟଙ୍କା ଆପଣମାନଙ୍କୁ ଆର୍ଥିକ ସହାୟତା ମିଳିବ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ମୁଁ ଶୋ କରିଦେଇଛି, ଆପଣମାନେ ଚେକ୍ କରିନେବେ। ଆସନ୍ତୁ ଜାଣିବା ଏହି ଯୋଜନାରେ ଆବେଦନ ପ୍ରକ୍ରିୟା କେମିତି କ'ଣ ରହିଛି। ଦେଖନ୍ତୁ, ଯୋଗ୍ୟ ଛାତ୍ରଛାତ୍ରୀମାନେ କୃଷି ବିଦ୍ୟାନିଧି ଯୋଜନା ପାଇଁ ଅନଲାଇନରେ ଆବେଦନ କରିପାରିବେ। ଛାତ୍ରଛାତ୍ରୀମାନେ ଧାର୍ଯ୍ୟ ତାରିଖ ପୂର୍ବରୁ ଯୋଜନା ପାଇଁ ଆବେଦନ ଦାଖଲ କରିବା ଉଚିତ। କୃଷି ବିଦ୍ୟାନିଧି ଯୋଜନା ଆବେଦନର ଅନଲାଇନ ଦାଖଲର ଶେଷ ତାରିଖ ଆପଣମାନଙ୍କର 30/11/2025 ରହିଛି। ଏହି ଯୋଜନା ପାଇଁ ଆବେଦନ ପ୍ରକ୍ରିୟା ଗୁଡ଼ିକ ଆପଣ ଫଲୋ କରନ୍ତୁ। କୃଷି ବିଦ୍ୟାନିଧି ଯୋଜନାରେ ଆବେଦନ କରିବା ପାଇଁ ଆବେଦନକାରୀମାନଙ୍କୁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ପଞ୍ଜୀକରଣ କରିବା ବାଧ୍ୟତାମୂଳକ। ଆପଣମାନଙ୍କୁ ଏହି ଭିଡ଼ିଓରେ ଡିସ୍କ୍ରିପସନରେ ଲିଙ୍କ ପ୍ରୋଭାଇଡ଼ କରିଦେଇଛି, ଆପଣମାନେ ସେଇ ଲିଙ୍କରେ କ୍ଲିକ୍ କରି ସିଧାସଳଖ ଅଫିସିଆଲି ୱେବସାଇଟ୍ରେ ପହଞ୍ଚି ପାରିବେ। ତାପରେ ଆପଣମାନେ କ'ଣ କରିବେ? ମୁଖ୍ୟ ପୃଷ୍ଠାରୁ ଲଗ୍ଇନ୍ ଚୟନ କରନ୍ତୁ ଏବଂ ତାପରେ ପଞ୍ଜୀକରଣ ଲିଙ୍କ ଚୟନ କରନ୍ତୁ। ପ୍ରଦର୍ଶିତ ସମସ୍ତ ବିବରଣୀ ପଢ଼ନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଛାତ୍ରଛାତ୍ରୀଙ୍କୁ ଦିଆଯାଇଥିବା ସ୍ଥାନରେ ତାଙ୍କର ଆଧାର ନମ୍ବର ଲେଖି OTP ପାଇବା ପାଇଁ ବଟନ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆଧାର ପଞ୍ଜୀକୃତ ମୋବାଇଲ ନମ୍ବରରେ ପ୍ରାପ୍ତ OTPଟିକୁ ଆପଣମାନେ ଏଣ୍ଟ୍ରି କରିବେ। ତାପରେ ଆବଶ୍ୟକ ବିବରଣୀ ଦେଇ ପଞ୍ଜୀକରଣ ପ୍ରକ୍ରିୟା ସମାପ୍ତ କରନ୍ତୁ। ତାପରେ ଆବେଦନକାରୀଙ୍କୁ ଇମେଲ ମାଧ୍ୟମରେ ସଫଳ ପଞ୍ଜୀକରଣ ବିଷୟରେ ସୂଚନା ମିଳିବ।